ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ବୁଢ଼ା ଆଙ୍ଗୁଠିରୁ ବ୍ୟକ୍ତିଗତ ଲକ୍ଷଣ, ବ୍ୟକ୍ତିର ଚରିତ୍ର, ଗୁଣ, ତାର ମାନସିକ ଚିନ୍ତା, ତାର ବିବେକ, ତାର ଜ୍ଞାନ, ତାର ବୁଦ୍ଧି କି ପ୍ରକାର ମାର୍ଗରେ ପରିଚାଳିତ ହୁଏ। ଯଦି ବୁଢ଼ା ଆଙ୍ଗୁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ବୁଢ଼ା ଆଙ୍ଗୁଠିର କାହାର ବୁଢ଼ା ଆଙ୍ଗୁଠି, କାହାର ବୁଢ଼ା ଆଙ୍ଗୁଠି କେତେ ପ୍ରକାର ଥାଏ। ତେଣୁକରି ବୁଢ଼ା ଆଙ୍ଗୁଠି ହେଉଛି ମୁଖ୍ୟ। ପାଞ୍ଚଟି ଆଙ୍ଗୁଠି ଭିତରୁ ମୁଖ୍ୟ ଆଙ୍ଗୁଠି ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠିରୁ ବ୍ୟକ୍ତିର ପ୍ରତ୍ୟେକ କର୍ମର ଚିନ୍ତାଧାରା, ତାର ମସ୍ତିଷ୍କର ଚିନ୍ତାଧାରା, ତାର ହୃଦୟର ଭାବନା, ତାର ମନର ଉଦ୍ଦେଶ୍ୟ, ତାର ମନର ପରିକଳ୍ପନା, ତାର ଚିନ୍ତା, ତାର ଏକାଗ୍ରତା, ପ୍ରତ୍ୟେକ ବିଷୟରେ ନିଜେ ନିଜେ ଜାଣିପାରିବେ। ବୁଢ଼ା ଆଙ୍ଗୁଠିରୁ ନିଜର ଗୁଣ, ନିଜର ଲକ୍ଷ୍ୟ, ନିଜର ଉଦ୍ଦେଶ୍ୟ, ନିଜର ସ୍ୱଭାବ, ଏଗୁଡ଼ିକ ନିଜେ ହିଁ ଜାଣିପାରିବେ। ତେଣୁକରି ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିତ୍ରରେ ଦେଖନ୍ତୁ କେତେ ପ୍ରକାର ଆଙ୍ଗୁଠି ଅଛି। ଆଙ୍ଗୁଠି ଦେଖନ୍ତୁ, ଇଏ ଲମ୍ବା ବୁଢ଼ା ଆଙ୍ଗୁଠି, ପଛକୁ ବକ୍ର ହେଉନଥିବା ବୁଢ଼ା ଆଙ୍ଗୁଠି। ଇଏ ଲମ୍ବା ବହୁତ ଏବଂ ପଛପଟକୁ ବକ୍ର ହୁଏନି। ଏଇ ଆଙ୍ଗୁଠି ଦେଖନ୍ତୁ, ସମ୍ପୂର୍ଣ୍ଣ ପଛପଟକୁ ବକ୍ର ହେଇଯାଇଛି। ତୃତୀୟ ବୁଢ଼ା ଆଙ୍ଗୁଠି ଦେଖନ୍ତୁ, ଜମା ବକ୍ର ନ ହେଉଥିବା ମୋଟା ଏବଂ ଛୋଟ ବୁଢ଼ା ଆଙ୍ଗୁଠି। ଦେଖନ୍ତୁ, ଇଏ ଗୋଟେ ବୁଢ଼ା ଆଙ୍ଗୁଠି। ୟାର ବୁଢ଼ା ଆଙ୍ଗୁଠି ଅଗ୍ରଭାଗ ଗଦା ସଦୃଶ ହେଇଛି, ଅର୍ଥାତ୍ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ମୋଟା ଆକାର ଧାରଣ କରିଛି। ତାପରେ ଦେଖନ୍ତୁ, ଏଠି ବୁଢ଼ା ଆଙ୍ଗୁଠି ଏର ଅଗ୍ରଭାଗ ବର୍ଗାକାର। ତୃତୀୟରେ ବୁଢ଼ା ଆଙ୍ଗୁଠି ଦେଖନ୍ତୁ, ଏଠାରେ ଚାମୁଚି ସଦୃଶ ବୁଢ଼ା ଆଙ୍ଗୁଠି। ଏଇଭଳି ଅନେକ ପ୍ରକାର ବୁଢ଼ା ଆଙ୍ଗୁଠି ବିଷୟରେ, ଅନେକ ପ୍ରକାର ଆକୃତିର ବୁଢ଼ା ଆଙ୍ଗୁଠି ଅଛି। ଲଗାତାର ଆପଣମାନେ ଭିଡ଼ିଓଟିକି ଦେଖିଲେ ମୋର ବୁଢ଼ା ଆଙ୍ଗୁଠି ବିଷୟରେ ଅନେକ ପ୍ରକାର ଭିଡ଼ିଓ ଆଗକୁ ହେବ। ତେଣୁକରି ନିଶ୍ଚିତ ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଜାଣିପାରିବେ ସାମାନ୍ୟ ବୁଢ଼ା ଆଙ୍ଗୁଠିରୁ କେତେ କଥା ଜାଣି ହୁଏ, ବ୍ୟକ୍ତିର ଚରିତ୍ର, ଲକ୍ଷଣ ସବୁ ବିଷୟରେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଦେଖନ୍ତୁ, ଏଇଟା ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠିର ଦେଖନ୍ତୁ, ଏଇଟା ବୁଢ଼ା ଆଙ୍ଗୁଠି। ଏଇଟା ହେଉଛି ଇଚ୍ଛା ଶକ୍ତିର ପବ। ବୁଢ଼ା ଆଙ୍ଗୁଠିରେ ଦୁଇଟି ପବ ଦେଖାଯାଏ। ପ୍ରଥମେ ପବ, ବୁଢ଼ା ଆଙ୍ଗୁଠିରେ ଦୁଇଟି ପବ ଦେଖାଯାଏ। ଏଇଟା ଗୋଟେ ପବ, ଦ୍ୱିତୀୟ ପବ ଏଇଟା। ଏ ପବ ଆଉ ଦୁଇ ପବ ଇଚ୍ଛା ଶକ୍ତିର ପବ। ଏଇଟା ଉପର ପବ କୁହାଯାଉଛି ଇଚ୍ଛା ଶକ୍ତିର ପବ ଏବଂ ଏଇଟା ହେଉଛି ମାନସିକ ହୃଦୟ ଭାବନାର ପବ। ନିଜର ଭାବନା, ହୃଦୟର ପ୍ରତ୍ୟେକ ଭାବନାର, ଅର୍ଥାତ୍ ବିଚାର ଶକ୍ତିର ପବ। ଏହାକୁ କୁହାଯାଉଛି ବିଚାର ଶକ୍ତିର ପବ। ବିଚାର ଶକ୍ତି। ଇଏ ହେଉଛି ଇଚ୍ଛା ଶକ୍ତି। ସାଧାରଣତଃ ଇଚ୍ଛା ଶକ୍ତି ଅର୍ଥ କ'ଣ? ଇଚ୍ଛା ଶକ୍ତି ଅର୍ଥ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି କିଛି ଇଚ୍ଛା ଥାଏ। ଇଚ୍ଛା ଗୁଡ଼ିକ ସାଧାରଣତଃ ମନରେ ପରିକଳ୍ପନା ହୁଏ। ମାନସିକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ଇନ୍ଦ୍ରିୟ, କାମନା, ବାସନା, ପ୍ରତ୍ୟେକ କର୍ମର ପରିକଳ୍ପନା ପ୍ରଥମେ ମନରେ କରେ। ସେ ମନରେ ତାର ପ୍ରତ୍ୟେକ ଜୀବନର ବିଷୟବସ୍ତୁର କାମ କରିବାର ପ୍ରଥମ କଳ୍ପନା ଗୁଡ଼ିକ କରେ। ସେ ଇନ୍ଦ୍ରିୟ ଭୋଗ ହେଉ, କର୍ମକ୍ଷେତ୍ରରେ ହେଉ, ପାଠପଢ଼ାରେ ହେଉ, ପ୍ରତ୍ୟେକ କାର୍ଯ୍ୟରେ ହେଉ, ତାର ଇଚ୍ଛା ଶକ୍ତି, ତାର ମାନସିକ ବିଚାରଧାରା ଗୁଡ଼ିକ ଏଇ ପବରେ ଜାଣିପାରିବେ। ତାର ମାନସିକର ସମ୍ପୂର୍ଣ୍ଣ ବିଚାରଧାରା ଏଥିରେ ଜାଣିପାରିବେ। ତାପରେ ଆସିଲା ବିଚାର ଶକ୍ତି। ବିଚାର ଶକ୍ତି କ'ଣ ନା, ମନରେ କୌଣସି ପ୍ରକାର କାମନା, ବାସନା, ବୁଦ୍ଧି, ସେଇଟା କେବଳ ବିବେକ ଦ୍ୱାରା ପରିଚାଳିତ ହୁଏ। ବିବେକ କ'ଣ? ବିବେକ ହୃଦୟ ଦ୍ୱାରା ପରିଚାଳିତ ହୁଏ। ବିବେକ ତୁଳକଷ କରିବାର ଚିନ୍ତାଧାରାକୁ ବିବେକ କୁହାଯାଉଛି। ବିବେକ, ବୁଦ୍ଧି ଆଉ ବିବେକ, ଏଇଟା ହେଉଛି, ଯଦି ବୁଦ୍ଧି କୁହାଯାଏ, ଏଇଟାକୁ ବିବେକ କୁହାଯାଉଛି। ବୁଢ଼ା ଆଙ୍ଗୁଠିର ପ୍ରଥମ ପର୍ବକୁ ବୁଦ୍ଧି, ଏଇଟା ହେଉଛି ବିବେକ। ବିବେକ ଦ୍ୱାରା ମଣିଷ ଭଲ କାମ କି ମନ୍ଦ କାମ, ଏଇଟା ଭଲ କାମ କରିବା ଦରକାର ନା ଏଇଟା ମନ୍ଦ କାମ କରିବି, ଏଇଟା ପାଠ ପଢ଼ିବି ନା ପଢ଼ିବିନି, ଏଇଟା ମୋ ପାଇଁ ଭଲ ହେବ ନା ମନ୍ଦ ହେବ, ଏସବୁ ଚିନ୍ତାଧାରା ବିବେକ ଶକ୍ତିରୁ ଜାଣିପାରିବେ, ବିଚାର ଶକ୍ତିରୁ। ତେଣୁକରି ଏଇ ଦୁଇଟି ପବ ହେଉଛି ବୁଢ଼ା ଆଙ୍ଗୁଠିର। ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଇଟି ପବ ଥାଏ, କେତେକ ବ୍ୟକ୍ତିଙ୍କର ତିନୋଟି ପବ ମଧ୍ୟ ଅଛି। ତେଣୁକରି ଏଇଭଳି ଏଇଟା ହେଉଛି ଇଚ୍ଛା ଶକ୍ତିର ପବ। ଯେଉଁ ଇଚ୍ଛା ଶକ୍ତିର ପବ, ଯଦି ଇଚ୍ଛା ଶକ୍ତିର ପବ, ଇଚ୍ଛା ଶକ୍ତିର ପବ ଏଇଟା, ଇଚ୍ଛା ଶକ୍ତିର ପବ ଏବଂ ବିଚାର ଶକ୍ତିର ପବ। ଏଇଟା ଇଚ୍ଛା ଶକ୍ତି, ଏଇଟା ବିଚାର ଶକ୍ତି। ବିଚାର ଶକ୍ତି, ଏଇଟା ହେଉଛି ଇଚ୍ଛା ଶକ୍ତି। ଯଦି ଇଚ୍ଛା ଶକ୍ତି ଓ ବିଚାର ଶକ୍ତିର ପବ ଦୁଇଟି ଯାକ ସମାନ ରୁହେ ବୁଢ଼ା ଆଙ୍ଗୁଠିରେ, ତାହେଲେ ସେ ବ୍ୟକ୍ତି ଦୂରଦର୍ଶିତା, ତାଙ୍କର ମନକୁ ବିବେକ ଦ୍ୱାରା ପରିଚାଳିତ କରିପାରନ୍ତି, ତାଙ୍କର ଇଚ୍ଛା ଶକ୍ତିକୁ ବିଚାର ମାଧ୍ୟମରେ କାର୍ଯ୍ୟ କରନ୍ତି। ଅର୍ଥାତ୍ ସେ ସହନଶୀଳ, ଧୈର୍ଯ୍ୟବାନ, ନିଷ୍ଠାବାନ ଏବଂ ଦୂରଦର୍ଶୀ ଏବଂ କେଉଁ କାମ କରିବା ଅନୁଚିତ, କେଉଁ କାମ କରିବା ଉଚିତ, କେଉଁ କାମ କରିବା ଉଚିତ ନୁହେଁ, ତାହା ସେ ବ୍ୟକ୍ତି ବିଚାର କରିପାରେ। ଯଦି ବୁଢ଼ା ଆଙ୍ଗୁଠିର ପ୍ରଥମ ପବ ଏବଂ ଦ୍ୱିତୀୟ ପବ ଦୁଇଟି ଯାକ ସମାନ ଥାଏ, ଯଦି ସମାନ ରହୁଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ବିଚାରରେ ଅତି ଉତ୍ତମ, ଧୈର୍ଯ୍ୟବାନ, ରଜଗୁଣୀ ସ୍ୱଭାବ ଏବଂ ତାଙ୍କର ମନ୍ଦ ଉଦ୍ଦେଶ୍ୟକୁ ମଧ୍ୟ ସିଏ ନିଜର ବିବେକ ଦ୍ୱାରା ପରିଚାଳିତ କରି ତାକୁ ବନ୍ଦ କରିପାରନ୍ତି। ତେଣୁକରି ଏଭଳି ଯଦି ଦୁଇଟି ଯାକର ପବ ବୁଢ଼ା ଆଙ୍ଗୁଠିର ସମାନ ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜଣେ ଧନୀ, ମାନୀ, ଜ୍ଞାନୀ, ପ୍ରତିଷ୍ଠାବାନ, ବିଦ୍ୱାନ, ବୁଦ୍ଧିମାନ, ଶ୍ରେଷ୍ଠ ବିଚାରଧାରାର ବ୍ୟକ୍ତି ହେଇପାରନ୍ତି। ଏବଂ ଏଇ ଯଦି ପ୍ରଥମ ପବ ଇଚ୍ଛା ଶକ୍ତିର ପବ, ଦ୍ୱିତୀୟରେ ବିଚାର ଶକ୍ତିର ପବ ଯଦି ସମାନ ଥାଏ, ତାହେଲେ ଏପରି ବ୍ୟକ୍ତିମାନଙ୍କର ଦୁର୍ଗୁଣ ହେଉଛି ଏମାନେ ସବୁବେଳେ କଳି ଝଗଡ଼ା ଅଶାନ୍ତି ଠାରୁ ନିଜକୁ ସୁରକ୍ଷିତ ରଖିବାକୁ ଭଲ ପାଆନ୍ତି। ଅର୍ଥାତ୍ ଯେଉଁଠାରେ ଝଗଡ଼ା, ଯେଉଁଠାରେ ଅଶାନ୍ତି, କଳହ, ସେଠାରୁ ସେ ଦୂରେଇ ରହି ନିଜକୁ ସୁରକ୍ଷିତ ରଖନ୍ତି। ଅଯଥା ବାଜେ କଥାରେ ମନ ଖେଳାନ୍ତି ନାହିଁ। ଯେଉଁ କାର୍ଯ୍ୟ ଉଚିତ କାର୍ଯ୍ୟ, ସେଇଥିରେ ହିଁ ମନୋନିବେଶ କରିପାରନ୍ତି, ଯଦି ଏଇଭଳି ଭାବରେ ବୁଢ଼ା ଆଙ୍ଗୁଠିର ପ୍ରଥମ ପବ ଏବଂ ଦ୍ୱିତୀୟ ପବ ସମାନ ଥାଏ। ତାପରେ ଆମେ ଦେଖିବା, ଯଦି ଇଚ୍ଛା ଶକ୍ତିର ପବ ଛୋଟ ହେଇଯାଉଛି। ଦେଖନ୍ତୁ ଏଠାରେ, ଏଇଟା ହେଉଛି ଇଚ୍ଛା ଶକ୍ତିର ପବ, ଏଇଟା ଛୋଟ ହେଇଯାଇଛି। ବିଚାର ଶକ୍ତିର ପବ ବଡ଼ ହେଇଯାଇଛି। ଇଚ୍ଛା ଶକ୍ତିର ପବ ଛୋଟ, ଏଇଟା ହେଉଛି ଇଚ୍ଛା ଶକ୍ତିର ପବ, ଏଇଟା ବିଚାର ଶକ୍ତିର ପବ। ବିଚାର ଶକ୍ତିର ପବ ବହୁତ ବଡ଼ ହେଇଯାଇଛି। ବିଚାର ଶକ୍ତିର ପବ ବଡ଼ ହେଇଯିବା ଦ୍ୱାରା ସେ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ କଥାକୁ ବହୁତ ବିଚାର କରିପାରେ। ଭଲ ମନ୍ଦ, ଆଗ ପଛ ସବୁ ପ୍ରକାର ବିଚାର କରିପାରେ। ଅର୍ଥାତ୍ ବହୁତ ବିଚାରଶୀଳ ବ୍ୟକ୍ତି ସେ। ତେଣୁକରି ଏମାନେ ପ୍ରାୟ ଦେଖାଯାଏ, ଯଦି ଏ ଇଚ୍ଛା ଶକ୍ତିର ପବ ବଡ଼ ହେଇଯାଉଛି, ବିଚାର ଶକ୍ତିର ପବ ବଡ଼ ହେଇଯାଉଛି, ତାହେଲେ ବହୁତ ହୃଦୟବାନ ଲୋକ, ଅର୍ଥାତ୍ ଦୟାଶୀଳ। ହୃଦୟ ଦ୍ୱାରା ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବିଚାର କରିପାରନ୍ତି, ଖରାପ କାର୍ଯ୍ୟ କରନ୍ତିନି ଏବଂ ସେମାନଙ୍କର ଅତି ସାତ୍ତ୍ୱିକ ବିଚାରଧାରା ବ୍ୟକ୍ତି ଥାନ୍ତି। ଯଦି ଇଏ ବିଚାର ଶକ୍ତିର ପବ ବଡ଼ ହେଇଯାଉଛି, ତାହେଲେ ସାତ୍ତ୍ୱିକ ଦୈବୀ ସ୍ୱଭାବର ବିଚାରଧାରା ହେଇଯାଏ। ବହୁତ ବିଚାରଧାରା ଅତି ଉତ୍ତମ ଥାଏ। କାହାର ଅନିଷ୍ଟ ଚିନ୍ତା କରନ୍ତିନି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଆଗ ଭାବନ୍ତି ଯେ କେଉଁ କାମ କରିବା ଦ୍ୱାରା ଅନ୍ୟମାନଙ୍କର ମଙ୍ଗଳ ହେବ, କେଉଁ କାମ କରିବା ଦ୍ୱାରା ଅନ୍ୟମାନଙ୍କର ଭଲ ହେବ। ତେଣୁକରି ଭଲ ବେଶୀ କଥା ଭାବନ୍ତି। ତେଣୁକରି ସେମାନେ ନିଜର ଇଚ୍ଛା ଉପରେ, ଇଚ୍ଛା ଶକ୍ତି ଉପରେ, ଅର୍ଥାତ୍ ମାନସିକ ଚିନ୍ତା ଉପରେ ତାଙ୍କର ବିବେକର ବୁଦ୍ଧି ବା ବିବେକର ବଳ ଅଧିକ ଲଗାନ୍ତି, ଯାହାଫଳରେ ତାଙ୍କର ଇଚ୍ଛା ଶକ୍ତି କମ୍ ଥାଏ। ଏମାନେ ବହୁତ ସାତ୍ତ୍ୱିକ ବିଚାରଧାରାର ଦେବସୁଲଭ ଗୁଣ ସ୍ୱଭାବର ହେଇପାରିଥାନ୍ତି, ଯେଉଁମାନଙ୍କର ବିଚାର ଶକ୍ତିର ପବ ବହୁତ ବଡ଼ ଥାଏ। ତାପରେ ଆମେ ଦେଖିବା ଇଚ୍ଛା ଶକ୍ତି ପବ। ଇଚ୍ଛା ଶକ୍ତି ପବ ଛୋଟ ହେଇଗଲା। ଯଦି ଇଚ୍ଛା ଶକ୍ତିର ପବ ଏଠି ଛୋଟ ହେଇଛି, ତାହେଲେ ଏମାନଙ୍କର ଇଚ୍ଛା ପ୍ରାୟ କମ୍ ଥାଏ। ମାନସିକ ସ୍ତରରେ ଏମାନେ ଚିନ୍ତା ଯାହା କରନ୍ତି, ସେକୁ ସହଜରେ କାର୍ଯ୍ୟକାରୀ କରନ୍ତିନି। ବୁଝି ବିଚାରି, ବାରମ୍ବାର ତନଖି, ଅର୍ଥାତ୍ ହାତେ ମାପି ଚାଖେଣ୍ଡେ ଚାଲିବା ଏମାନଙ୍କର ସ୍ୱଭାବ ଥାଏ। କେଉଁ ଜାଗା ବିପଦପୂର୍ଣ୍ଣ, ସେଠିକି ନ ଯିବା, ସବୁ ପ୍ରକାର ଜଗି ରଖି ଚଳିପାରନ୍ତି। ଯଦି ଏଇଭଳି ଭାବରେ ଛୋଟ ହେଇଯାଏ ଉପର ପବଟି, ବୁଢ଼ା ଆଙ୍ଗୁଠିର ଉପର ପବ ବା ଇଚ୍ଛା ଶକ୍ତିର ପବ ଯଦି ଛୋଟ ହେଇଛି, ଯଦି ଏଇଭଳି ଭାବରେ ବିଚାର ଶକ୍ତିର ପବ ବହୁତ ବଡ଼ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ପାଠପଢ଼ା କ୍ଷେତ୍ରରେ ଦୁର୍ବଳ ହୁଏ। କାରଣ ଏମାନଙ୍କର ଇଚ୍ଛା ଶକ୍ତିଟା କାର୍ଯ୍ୟକାରୀ ହୁଏନି ବେଶୀ। ଅର୍ଥାତ୍ ଏମାନେ ଇମୋସନାଲ, ଭାବପ୍ରବଣତାର ଶିକାର ହୁଅନ୍ତି। ଏମାନଙ୍କର ଯଦି ବିଚାର ଶକ୍ତିର ପବ ବହୁତ ବଡ଼ ହେଇଯାଉଛି, ତାହେଲେ ଏମାନେ ଭାବପ୍ରବଣତା, ଅନେକ ସାଙ୍ଗସାଥି ଏମାନଙ୍କର ରୁହନ୍ତି। ସାଙ୍ଗସାଥି ରହିବା ଦ୍ୱାରା ଅର୍ଥାତ୍ ଧୋକାବାଜ, ଠକାମିର ଶିକାର ମଧ୍ୟ ହେବାର ସମ୍ଭାବନା ଦେଖାଯାଏ। ଯେହେତୁ ମାନସିକ ସ୍ତରରେ ଚିନ୍ତା କରିବାର ଶକ୍ତି ଏମାନଙ୍କର କମ୍ ବ୍ୟବହାର ହୁଏ। ଏମାନଙ୍କର ମାନସିକ ଚିନ୍ତା ବା ମନର ବିଚାର ଶକ୍ତି ଗୁଡ଼ିକ ବହୁତ କମ୍ ବ୍ୟବହାର ହୁଏ। ଏ କ୍ଷେତ୍ରରେ ବ୍ୟକ୍ତି କ'ଣ ହୁଏ ନା, ସାଙ୍ଗସାଥି ମିତ୍ରତାମାନଙ୍କ ଦ୍ୱାରା ଠକାମିର ପରିଚାଳିତ ହୁଅନ୍ତି, ଠକାମିରେ ପଡ଼ିପାରନ୍ତି, ଯଦି ବିଚାର ଶକ୍ତିର ପବ ବହୁତ ବଡ଼ ହେଇଯାଉଛି। ତାପରେ ଆମେ ଦେଖିବା ଇଚ୍ଛା ଶକ୍ତିର ପବ ବଡ଼। ଦେଖନ୍ତୁ, ଏଇଟା ଇଚ୍ଛା ଶକ୍ତିର ପବ। ଯଦି ଇଚ୍ଛା ଶକ୍ତିର ପବ ବଡ଼ ହେଇଯାଉଛି ଏବଂ ବିଚାର ଇଚ୍ଛା ଶକ୍ତି, ଏଇଟା ହେଉଛି ଇଚ୍ଛା ଶକ୍ତି, ଏଇଟା ହେଉଛି ବିଚାର ଶକ୍ତି। ଇଚ୍ଛା ଶକ୍ତିର ପବ ଯଦି ବଡ଼ ହେଇଯାଉଛି, ବିଚାର ଶକ୍ତିର ପବ ଯଦି ଛୋଟ ହେଇଯାଉଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଆଗୁସାର ହୋଇ କାର୍ଯ୍ୟ କରିବା, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତିଶୀଳ କରିବା। ମାନସିକ ବୁଦ୍ଧି ଉଗ୍ର ଥାଏ। ଏମାନଙ୍କର ମାନସିକ ବୁଦ୍ଧି ପ୍ରଖର ଥାଏ। ଏମାନେ ଭଲ ପାଠ ପଢ଼ିପାରନ୍ତି। ଏମାନଙ୍କର ମସ୍ତିଷ୍କ ଶୀଘ୍ର ବିଚାର ଶକ୍ତି, କ୍ଷିପ୍ର ବିଚାର ଶକ୍ତି ଏମାନଙ୍କର ଥାଏ। ଉପସ୍ଥିତ ବୁଦ୍ଧି ଏମାନଙ୍କର ଥାଏ। ଯଦି ଇଚ୍ଛା ଶକ୍ତିର ପବ ବଡ଼ ହେଇଯାଉଛି, ତାହେଲେ ଏମାନଙ୍କର ଉପସ୍ଥିତ ବୁଦ୍ଧି ପ୍ରଚୁର ଥାଏ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରନ୍ତି। ଏମାନଙ୍କର ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କ ହାବଭାବ, ଅନ୍ୟମାନଙ୍କ ଚାଲିଚଳନ, ଅନ୍ୟମାନଙ୍କୁ ପରଖିବା ଏମାନଙ୍କର ଶୀଘ୍ର ପରଖି ନିଅନ୍ତି। ଯଦି ଏ ପବ, ଇଚ୍ଛା ଶକ୍ତିର ପବ ବୁଢ଼ା ଆଙ୍ଗୁଠିର ବହୁତ ବଡ଼ ଥାଏ, ବିଚାର ଶକ୍ତିର ପବ ଛୋଟ ଥାଏ, ଏମାନେ ବହୁତ ବ୍ରେନି ବା ପାଠ ପଢ଼ିବା ମଧ୍ୟ ସେମାନଙ୍କର ଭଲ ହୁଏ। ତେଣୁକରି ଏଭଳି ଇଚ୍ଛା ଶକ୍ତିର ପବ ଅଧିକ ବଡ଼ ରହିବା ଅତ୍ୟନ୍ତ ଭଲ। ତାପରେ ଆମେ ଦେଖିବା ଆଙ୍ଗୁଠିର ସିଧା, ବକ୍ରତା, ଚେପେଟା, କି କି ପ୍ରକାର ଲକ୍ଷଣ, ସେମାନଙ୍କର କି କି ପ୍ରକାର ପ୍ରଭାବ ପଡ଼େ। ଦେଖନ୍ତୁ, ଇଏ ହେଉଛି ଲମ୍ବା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ସାମାନ୍ୟ ବକ୍ର ହେଇଛି। ଯଦି ବୁଢ଼ା ଆଙ୍ଗୁଠିର ଲମ୍ବ ଅଧିକ ରହେ, ନିଶ୍ଚିତ ଭାବରେ ସେ ପିଲାର ପାଠପଢ଼ା କ୍ଷେତ୍ରରେ ଭଲ ହୁଏ। କାହା ପାଖରେ ମୁଣ୍ଡ ନୁଆଁଇକି ନ ଚଳିବା, ନିଜ ବୁଦ୍ଧିରେ ଘାସ କାଟିବା, ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଏମାନଙ୍କ ଦ୍ୱାରା ହୁଏନି। ଏମାନେ ସବୁବେଳେ ନିଜ ସ୍ୱକୀୟ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ଏମାନେ ଭଲ ପାଠ ପଢ଼ିପାରନ୍ତି। ଏମାନଙ୍କର ବିଚାର ଶକ୍ତି ଭଲ ଥାଏ। ଏମାନେ ସାଙ୍ଗସାଥି ମିତ୍ରତାଙ୍କ ଠାରୁ କମ୍ ରୁହନ୍ତି। ଏପରି ବ୍ୟକ୍ତିମାନେ ବାଜେ ଖର୍ଚ୍ଚ ଏମାନଙ୍କ ଜୀବନରେ ଘଟେ ନାହିଁ। ଏପରି ବ୍ୟକ୍ତିମାନେ ଭଲ ପାଠପଢ଼ା କ୍ଷେତ୍ରରେ ଡିଗ୍ରୀ ହାସଲ କରିପାରନ୍ତି, ଯଦି ଏଇଭଳି ଭାବରେ ବୁଢ଼ା ଆଙ୍ଗୁଠି ଲମ୍ବା ଥାଏ। ତାପରେ ଆମେ ଦେଖିବା ଏଇଭଳି ଭାବରେ ସମ ଭାବରେ ବୁଢ଼ା ଆଙ୍ଗୁଠି ଏକଦମ ଛୁରୀ ଭଳିଆ ସିଧା। ଦେଖନ୍ତୁ, ଇଏ ହେଉଛି ମୂର୍ଖାମି। ମୂର୍ଖାମି ବୋଲେ ବୁଦ୍ଧିହୀନତାର ବୁଢ଼ା ଆଙ୍ଗୁଠି। ଅର୍ଥାତ୍ ଯେଉଁମାନଙ୍କ ବୁଢ଼ା ଆଙ୍ଗୁଠି ଅତି ଛୋଟ, ମୋଟାଳିଆ ଆକାର ଧାରଣ କରିଛି, ମୋଟା, ଦେଖନ୍ତୁ, ମୋଟା, ଗେଡ଼ା ଏବଂ ଛୋଟିଆ ଆକାର ଧାରଣ କରିଛି, ଏଭଳି ମୋଟା ବୁଢ଼ା ଆଙ୍ଗୁଠି ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସେମାନଙ୍କର ପାଠପଢ଼ା କମ୍ ରହେ। ଏମାନେ ବହୁତ ଏକଜିଦିଆ, ବହୁତ ଜିଦଖୋର ସ୍ୱଭାବର, କ୍ରୋଧୀ, ରାଗି, ଚିଡ଼ଚିଡ଼ା ସ୍ୱଭାବର, ବେଶୀ ସାଙ୍ଗସାଥି ନହେବା ଏବଂ ମୂର୍ଖାମି ସ୍ୱଭାବର ବ୍ୟକ୍ତିମାନଙ୍କର ପ୍ରାୟ ହାତର ବୁଢ଼ା ଆଙ୍ଗୁଠି ଗୁଡ଼ିକ ମୋଟା ଏବଂ ପଛକୁ ବକ୍ର ହେଉନଥିବ, ମୋଟାଳିଆ ବୁଢ଼ା ଆଙ୍ଗୁଠି ଏଇଭଳି ଭାବରେ। ତାପରେ ଆମେ ଦେଖିବା ପଛପଟକୁ ବକ୍ର ହେଇଯାଉଥିବା ବୁଢ଼ା ଆଙ୍ଗୁଠି। ଦେଖନ୍ତୁ, ପଛପଟକୁ ସମ୍ପୂର୍ଣ୍ଣ ବକ୍ର ହେଇଯାଇଛି ଏ ବୁଢ଼ା ଆଙ୍ଗୁଠି। ତାହେଲେ ଏପରି ଯଦି ବୁଢ଼ା ଆଙ୍ଗୁଠି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଅନ୍ୟମାନଙ୍କ ବୁଦ୍ଧିରେ ପରିଚାଳିତ ହେଇଯାଆନ୍ତି, ସହଜରେ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇପଡ଼ନ୍ତି। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କାର୍ଯ୍ୟ କରିବା ଏବଂ ଅନ୍ୟମାନଙ୍କ ପ୍ରଭାବିତ ହୋଇ ଖର୍ଚ୍ଚ କରିବା, ଧନ ସମ୍ପତ୍ତି ନଷ୍ଟ ହେଇଯିବା। ଅର୍ଥାତ୍ ଏହିପରି ବ୍ୟକ୍ତିମାନଙ୍କ, ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ଏଭଳି ଭାବରେ ପଛପଟକୁ ବକ୍ର ହେଇଯାଉଛି, ସେମାନେ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମିଶି ପାରନ୍ତି। ଭଲ ଲୋକ ସହିତ ଭଲ, ମନ୍ଦ ଲୋକ ସହିତ ମନ୍ଦ, ସାଧୁ ସହିତ ସାଧୁ, ଚୋର ସହିତ ଚୋର, ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗେ ମିଳିମିଶି ଚଳିପାରନ୍ତି, ଯଦି ଏଇଭଳି ବକ୍ର ଆଙ୍ଗୁଠି ପଛପଟକୁ ଦେଖାଯାଉଛି। ତାପରେ ଆମେ ଦେଖିବା ଯଦି ଏଭଳି ଗଦା ସଦୃଶ ବୁଢ଼ା ଆଙ୍ଗୁଠି। ଗଦା ସଦୃଶ, ଦେଖନ୍ତୁ, ଏଇ ପବ ମୋଟା ହେଇଯାଇଛି। ଦେଖନ୍ତୁ, ଗଦା ସଦୃଶ ପବ ହେଲେ ଏ ବ୍ୟକ୍ତି ପର ଉପରେ ନିର୍ଭରଶୀଳ ହୁଅନ୍ତି। ଅନ୍ୟ ଉପରେ ନିର୍ଭରଶୀଳ, ନିଜର ସ୍ୱକୀୟ ବୁଦ୍ଧି ପରିଚାଳିତ ହୁଏନି, ଅନ୍ୟ ଉପରେ ନିର୍ଭରଶୀଳ ହୋଇ ସବୁ କାର୍ଯ୍ୟ କରନ୍ତି। ତାଙ୍କର ଅନ୍ୟ ଉପରେ ସାହାରା ହେଲେ ତାଙ୍କର ଭାଗ୍ୟରେ ଉନ୍ନତି ହେଇପାରେ। ତେଣୁକରି ଏମାନେ ସ୍ୱକୀୟ ବୁଦ୍ଧି କିଛି ନଥାଏ। ଏମାନେ ଅନ୍ୟ ଉପରେ ନିର୍ଭରଶୀଳ ହୋଇ ନିଜର ଜୀବିକା ଅର୍ଜନ କରିପାରନ୍ତି। ତାପରେ ଆମେ ଦେଖିବା ବୁଢ଼ା ଆଙ୍ଗୁଠିର ଚାମୁଚି ସଦୃଶ। ଦେଖନ୍ତୁ, ଚାମୁଚି ସଦୃଶ ବୁଢ଼ା ଆଙ୍ଗୁଠି। ଚାମୁଚି ସଦୃଶ ବୁଢ଼ା ଆଙ୍ଗୁଠି ବ୍ୟକ୍ତିମାନେ ସର୍ଟ ଟେମ୍ପର, କ୍ରୋଧୀ, ରାଗି, ଚିଡ଼ଚିଡ଼ା ସ୍ୱଭାବର। ଅର୍ଥାତ୍ ସିଏ ପ୍ରତ୍ୟେକ କଥାକୁ ଆକସ୍ମିକ ଧରିପାରନ୍ତି ଓ ପ୍ରତ୍ୟେକ କଥା କୁ ଶୀଘ୍ର ଧରିପାରନ୍ତି। କାହାର ଭୁଲ କେତେ, କାହାର ଦୋଷ ଦୁର୍ବଳତା, ଏଗୁଡ଼ାକ ଧରି ପକାନ୍ତି। ପ୍ରତ୍ୟେକ କଥାକୁ ଧରିବା ଏମାନଙ୍କର ସ୍ୱଭାବ ଥାଏ। ଏ ଚାମୁଚି ସଦୃଶ ବୁଢ଼ା ଆଙ୍ଗୁଠି, ଏମାନଙ୍କର ଲକ୍ଷଣ ଭଲ ଥାଏ, କିନ୍ତୁ ଖରାପ ଲକ୍ଷଣ ସେମାନେ ଅତି କ୍ରୋଧିତ ହୋଇ ପ୍ରତିଶୋଧ ପରାୟଣ ହୋଇପଡ଼ନ୍ତି। ତାପରେ ଆମେ ଦେଖିବା ବୁଢ଼ା ଆଙ୍ଗୁଠି। ଏ ବୁଢ଼ା ଆଙ୍ଗୁଠି ବର୍ଗାକାର ବୁଢ଼ା ଆଙ୍ଗୁଠି। ଯଦି ବର୍ଗାକାର ବୁଢ଼ା ଆଙ୍ଗୁଠି ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ, ଅନ୍ୟମାନଙ୍କର କାର୍ଯ୍ୟକୁ ହସ୍ତକ୍ଷେପ କରିବା, ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା, ଏପରି ବର୍ଗାକାର ଅଗ୍ରଭାଗ ଥିବା ବୁଢ଼ା ଆଙ୍ଗୁଠିର ଲକ୍ଷଣ ବ୍ୟକ୍ତିମାନଙ୍କର ତାହା ପରିପ୍ରକାଶ ହୁଏ। ଏଇଭଳି ଭାବରେ ଆପଣମାନେ ଲଗାତାର ଭିଡ଼ିଓ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟି କରନ୍ତୁ। ସବସ୍କ୍ରାଇବ୍ କଲେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆପଣ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।